कार्तिक आजा बराबर ने ଯଦି କହୁଥାନ୍ତୁ ମଝିରେ ମଝିରେ କହିବା ଚାଲିଥାନ୍ତା ଆହୁରି ବଢାଇଥାନ୍ତା ସାର୍ ଠିକ ଏଇ ଜାଗାରେ ଘଟି ପାଖ ହେଇଗଲେ ପିମ୍ପି ଗୋଡ ମେଘଟା ଢାଙ୍କି ରହୁଛି ଗଣେଶ ପୁରା ବଢିଆ ଦେଖାଯାଉଛନ୍ତି କ୍ୟୁଟ୍ କ୍ୟୁଟ୍ ଲାଗୁଛନ୍ତି ଗଣେଶ ଗଣେଶ ବର୍ତ୍ତମାନ ହାଇଲାଇଟ୍ ହେଇଯିବେ ବଢିଆ ଦେଖାଯାଉନି ନା ଗଣେଶ ପୁରା କ୍ୟୁଟ୍ ଲାଗୁଛି ନା ବିଭୂତି ଗଲା ରେ କାର୍ତ୍ତିକ ଜାଣିଛି ପଚାରି କିଏ ବଜିଗଲୁ ଟୁକୁନା ସାହୁ କୁହ ଗ୍ୟାରେଜ ଟୁକୁନା ତା ପୂର୍ବ ବଜି ପଚାରେ ଆଉ କୁଆଡେ ଏଇ ଟାଇମ୍ରେ ମାଡ଼ିଯାଉଛନ୍ତି ସେଇଟା ବୁଢ଼ିଆ ଚଢାଇ ଦେଇଛି କାହା ଲଗେଇ ଲଗେଇଛି ଏଇଠି ହାତୀଟେ ନା ହାତୀ ତୁ ଗୋଟେ ଅଧିକ ଚାରିଟା ବାହୁନି ଠାକୁର ମନ୍ଦିର ବାସ ନ୍ୟୁଟ୍ରାଲ ଗାଡି ଫଟୋଟା କୋଉଠି ଉଠେଇବି ତାହେଲେ ମୁଁ
ଗାଡ଼ି ଷ୍ଟାର୍ଟର ସେ ନ୍ୟୁଟ୍ରାଲ ନେଉଛି ଗାଡ଼ିର ଷ୍ଟାର୍ଟର ରହିବ ଯଦି ଷ୍ଟାର୍ଟ ଅଫ୍ କରିଦେ ହ୍ୟାଣ୍ଡେଲ କାମ କରିବନି ବାଇକ୍ ହେଇଛି କି ହିନ୍ଦି ଗୋଟେ ଥର ଷ୍ଟାର୍ଟ ଅଫ୍ ରେ ଷ୍ଟାର୍ଟର କିନ୍ତୁ ରହିବ ନ୍ୟୁଟ୍ରାଲ ଗାଡ଼ି ରହିବ କିନ୍ତୁ ପେଟ୍ରୋଲ ଏତେ ପଡ଼ିବନି ଟ୍ରକ୍ଟା ସୁଟ୍ କରିବା ହଁ ବାସ୍ ଗଣେଶ ସହ ଟ୍ରକ୍ ଆରାମସେ ଏଇଟା ଏସି ନେ ବାହାରିବା ଗୁରା ନେ ଏଇ ଯୋଉ ଏଗୁଡ଼ା ଦେଖ ସବୁ ନେ ଦେଖାଯାଉଛି ତାହେଲେ ଗୋଟେ କର ଗୋଟେ କରୁନୁ ଆମେ ଯିବୁନୁ ତ ଯା ସେ ଚାଲେ ଚାଲେ ସେ ଡାକୁଛି ଚାଲେ ଡାକ୍ତର ମଜାର ବଢିଆ ନାହିଁ।